ଗତ ପାଞ୍ଚ ବର୍ଷ ଧରି ଯେଉଁ ଭଳିଆ ଭାବେ ଏକ ସୁଧାରବାଦୀ ନୀତି ମାଧ୍ୟମରେ ମୋଦି ସରକାର ଦେଶକୁ ତାଙ୍କର ଆର୍ଥିକ ପ୍ରବନ୍ଧନର ବଜେଟ୍ ମାଧ୍ୟମରେ ବ୍ୟବସ୍ଥାକୁ ଯୋଡ଼େଇଥିଲେ, ସେହି ନୀତିର କଣ୍ଟିନ୍ୟୁଟି ରଖାଯାଇଛି। ନିରନ୍ତର ସୁଧାର ବଜେଟ୍ର ମୂଳ ବିନ୍ଦୁ ମୂଳ କେନ୍ଦ୍ରରେ ଦେଶର ସାଧାରଣ ଲୋକ, ପଛୁଆ ଅଞ୍ଚଳର ଲୋକ, ଗରିବ ଲୋକ, ଦୀର୍ଘ ମିଆଦୀ ଯୋଜନା ମାଧ୍ୟମରେ ଏମାନଙ୍କର ଲମ୍ବା ଅର୍ଥନୈତିକ ସ୍ୱାବଲମ୍ବନ, ୟା ମାଧ୍ୟମରେ ଦେଶରେ ମୋଟାମୋଟି ଏକ କଲ୍ୟାଣକାରୀ ଦେଶ ବନେଇବା, ରାଜ୍ୟ ବନେଇବାର ଲକ୍ଷ୍ୟ। ଆଜି ଯେଉଁ ବଜେଟ୍ ଉପସ୍ଥାପିତ ହେଲା, ଯଦି ଆକୁ ଆଉ ଟିକେ ମୁଁ ବିଶେଷ ତର୍ଜମା କରିକି ବୁଝୁଛି, କୃଷକ, ଗ୍ରାମ୍ୟ ଅର୍ଥନୀତି, ଯୁବକ, ମହିଳା, ଆଦିବାସୀ, ଦଳିତ, ପଛୁଆ ବର୍ଗ ଲୋକ ଇଏ ବଜେଟ୍ରେ ବହୁତ ବଡ଼ ଲାଭ ପାଇବେ। ଯେତେବେଳେ ଏ ବର୍ଗ ଗୁଡ଼ିକ ଏକାଠି କରାଯିବ, ସବୁଠୁ ଅଧିକା ଲାଭ ପାଇବା ଭଳିଆ ରାଜ୍ୟ ହେବ ଓଡ଼ିଶା। କାରଣ ଏହି ବର୍ଗର ଲୋକମାନେ ଓଡ଼ିଶାର ଦଳିତ ଆଉ ଆଦିବାସୀମାନଙ୍କର ସଂଖ୍ୟା ଆଉ ପଛୁଆ ବର୍ଗ ସଂଖ୍ୟା ମିଶାଇଲେ ଏମାନଙ୍କର ସଂଖ୍ୟା ପାଖାପାଖି ସମାଜରେ 90% ହେଉଛନ୍ତି। ମହିଳାମାନଙ୍କ ପାଇଁ ଯେଉଁ ଯୋଜନା ହେଇଛି, ଯୁବକମାନଙ୍କ ପାଇଁ ଯେଉଁ ଯୋଜନା ହେଇଛି, ଚାଷୀମାନଙ୍କ ପାଇଁ ଯୋଜନା ହେଇଛି, ଗୋଟିଏ କାର୍ଯ୍ୟକ୍ରମକୁ ଯଦି ମୁଁ ଉଲ୍ଲେଖ କରିବି, ଓଡ଼ିଶା ଭଳିଆ ରାଜ୍ୟରେ ବ୍ଲୁ ଇକୋନୋମି ମାଧ୍ୟମରେ ମାଛ ଉତ୍ପାଦନକୁ 2x କରାଯିବ। ଯୁବକମାନଙ୍କର ମରାଇନ୍ ବିଜନେସ୍ରେ ଭାଗିଦାରୀ ବଢ଼ିବାର ସାଗର ମିତ୍ର ଭଳିଆ କାର୍ଯ୍ୟକ୍ରମ ସାମ୍ନାକୁ ଅଣାଯାଇଛି। ସବୁ ଗାଁକୁ ଇଣ୍ଟରନେଟ୍ ପହଞ୍ଚାଇବା, ସବୁ ଗାଁରେ କୃଷି ଆଧାରିତ ବଜାର ବ୍ୟବସ୍ଥା ତିଆରି କରିବା, କୋଲ୍ଡ ଚେନ୍କୁ ବଢ଼ାଇବା, ଭାରତ ସରକାର ସହଯୋଗୀର ଭୂମିକା ରାଜ୍ୟମାନଙ୍କ ସାଙ୍ଗରେ ବଢ଼ାଇଛନ୍ତି। ଏ ଭଳିଆ ନୀତି କାରଣରୁ ଓଡ଼ିଶା ଭଳିଆ ରାଜ୍ୟ ପ୍ରଭୁତ ଲାଭ ପାଇବ। ଦ୍ୱିତୀୟ, ଶିକ୍ଷା ଆଉ ସ୍ୱାସ୍ଥ୍ୟର ନିବେଶ ବଢ଼ୁଛି, ନୂଆ ଶିକ୍ଷାନୀତି ଦେଶରେ ଆସିବ, ସ୍ୱାସ୍ଥ୍ୟ ଉପରେ ଖର୍ଚ୍ଚ ବଢ଼ାଯାଉଛି, ଏହାର ଲାଭ ଓଡ଼ିଶା ଭଳିଆ ରାଜ୍ୟ ପାଇବେ। ଆଉ ଗୋଟିଏ ବଡ଼ ଦିଗରେ ଓଡ଼ିଶାକୁ ଲାଭ ମିଳିବ, ଢାଞ୍ଚାଗତ ଏରିଆରେ ବଡ଼ ନିବେଶ, ରୋଡ୍ ସେକ୍ଟର, ରେଲୱେ ସେକ୍ଟର, ଏୟାରୱେଜ୍, ୱାଟରୱେଜ୍, ଇଏ ଯୋଜନା ଗୁଡ଼ିକର ଅଧିକା ସବୁ ଗୁଡ଼ାକର ଅଧିକାଧିକ କାମ ଓଡ଼ିଶାରେ ହେବା ପାଇଁ ଯାଉଛି। 15 ଫାଇନାନ୍ସ କମିଶନର ରେକମେଣ୍ଡେସନର ପ୍ରଥମ ବର୍ଷର କ୍ରିୟାନ୍ୱୟନର ରେକମେଣ୍ଡେସନ ଆସିଛି, ଆଗାମୀ ବର୍ଷ ପୂର୍ଣ୍ଣାଙ୍ଗ 5 ବର୍ଷ ପାଇଁ ଆସିବ। ଯେଉଁ ସର୍ତ୍ତ ଗୁଡ଼ିକ ଆଜି ବଜେଟ୍ ମାଧ୍ୟମରେ ଉପସ୍ଥାପିତ କରାଗଲା, ଯେମିତି ଗୋଟିଏ ଉଦାହରଣ ଦେଇକି, ଯେଉଁ ରାଜ୍ୟରେ ଅଧିକା ଜଙ୍ଗଲ ଥିବ ତାକୁ ଅଧିକା ପଇସା ଦିଆଯିବ। ଏବେ ଏବେ ଯେଉଁ ରିପୋର୍ଟ ଆସିଛି, ଓଡ଼ିଶାରେ ଜଙ୍ଗଲର ମାତ୍ରା ବଢ଼ିଛି, ଓଡ଼ିଶା ଲାଭ ପାଇବ। ୟାକୁ ଛାଡ଼ିକି ମଧ୍ୟବର୍ଗୀୟମାନଙ୍କ ପାଇଁ, ବ୍ୟବସାୟୀମାନଙ୍କ ପାଇଁ ଯେଉଁ ନୀତି ଅଣାଯାଇଛି, ଯେଉଁ ଭଳିଆ ଟ୍ୟାକ୍ସ ରିବେଟ୍, ପର୍ସନାଲ୍ ଟ୍ୟାକ୍ସ ରିବେଟ୍ ଏ ବଜେଟ୍ରେ ଦିଆଯାଇଛି, ବିଶେଷ କରିକି ମଧ୍ୟବର୍ଗୀୟ ଲୋକମାନଙ୍କ ପାଇଁ, 10 ଲକ୍ଷ ଟଙ୍କାରୁ କମ୍ ଆୟ କରୁଥିବା ଲୋକମାନଙ୍କ ପାଇଁ ଯେଉଁ ଭଳିଆ ଭାବେ ପାଖାପାଖି 40,000 କୋଟି ଟଙ୍କାର ରିବେଟ୍ ଦିଆଯାଇଛି, ରିହାତି ଦିଆଯାଇଛି, ଓଡ଼ିଶା ଗୋଟିଏ ମଧ୍ୟବର୍ଗୀ ଲୋକମାନଙ୍କର ରାଜ୍ୟ, ଏ ରାଜ୍ୟର ମଧ୍ୟବର୍ଗୀୟ ଲୋକ ଅଧିକା ଲାଭ ପାଇବେ। କର୍ପୋରେଟ୍ ଜଗତ ପାଇଁ DDT ଭଳିଆ ଟ୍ୟାକ୍ସକୁ ଆବୋଲିସ୍ କରିବା କାରଣରୁ ନିବେଶ ବଢ଼ିବାର ସମ୍ଭାବନା ହେବ। ଟ୍ୟାକ୍ସ କମ୍ପ୍ଲାଏନ୍ସକୁ ଅନେକ ମାତ୍ରାରେ ସରଳୀକରଣ କରାଯାଇଥିବା କାରଣରୁ ତାର ଲାଭ ବ୍ୟବସାୟକୁ ଆଉ ଟ୍ୟାକ୍ସ କରଦାତାମାନଙ୍କୁ ମିଳିବା ପାଇଁ ଯାଉଛି। ଏଗୁଡ଼ିକ ମାଧ୍ୟମରେ ୱେଲ୍ଥ କ୍ରିଏସନ୍ ଅଧିକା ହେବ, ଷ୍ଟାର୍ଟଅପ୍ ବନ୍ଧୁମାନଙ୍କୁ 10 ବର୍ଷର ଟ୍ୟାକ୍ସ ରିହାତି ନେଟ୍କୁ ଅଣାଯାଇଛି। ସାମଗ୍ରିକ ଭାବେ ଯଦି ଏହାକୁ ଦେଖାଯିବ, ଏହାଦ୍ୱାରା ଯେଉଁ ସଞ୍ଚୟ ହେବ, ଲୋକଙ୍କର କ୍ରୟଶକ୍ତି ବଢ଼ିବ, ଲୋକଙ୍କର କ୍ରୟଶକ୍ତି ବଢ଼ିଲେ ବଜାରରେ ଚାହିଦା ବଢ଼ିବ, ଚାହିଦା ବଢ଼ିଲେ ଉତ୍ପାଦନ ବଢ଼ିବ,
पुणी जो अर्थनीति रे गोटे दुदुल्य माने अवस्था आसीतला सेइतुर अर्थनीति को बाहर करबा पई याटू भलो पदक्षेप किछि न होई पारे ओडिसा यादरा बेसी लाभ पाइबो सारा भारतर विशेष करके सामान्य लोक माने यार बड़ लाभार्थी हेबे एई पई मु पुनर्बार प्रधानमंत्री तथा अर्थमंत्री उभय को कृतज्ञता जणाउ छी सर 5 तारिख दो जोड़े पिंक बुक आसी बजेट प्लेस ऑफ हाउस में आपन केते आशा रखी छन जे रेलवे रे मध्ये एतर ओडिसा भलो पाइबो अर्थ जेतेबेले ग्रांट रो पूर्णांग विवरणी आसीबा आरंभ करिवो निश्चित भाबे रेल विभाग रो मोर आशा अछि मु पूरा कॉन्फिडेंट ओडिसा को विगत 5 वर्ष रे जो भलिया रेलबाई अनुदान देई आसीछि सिय भाग रो अनुदान ओडिसा को मिलुछि एथरा भी सेई भलिया अनुदान मिलिवो मोर पूरा विश्वास अछि।